ଦେଖି ଏବଂ ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ସବୁ ଉଦ୍ଘାଟନ ହେଲା। ଆପଣ ଦେଖୁଛି ପାରୁଛନ୍ତି ଏଇଟା ମୋ ଗାଁ ସୋନାମୁରା ଗାଁରୁ ଆରମ୍ଭ ହୋଇଛି। ଆମ ପାଇଁ ଗର୍ବର କଥା ୱାର୍ଲଡ କପ୍ ହକି ରାଉରକେଲା ସୁନ୍ଦରଗଡ଼ରେ ହେଉଛି। ୟାର ଶ୍ରେୟ ଯାଉଛି ଦିଲୀପ ତିର୍କି ସାର୍, ସୁଭଦ୍ରା ମ୍ୟାଡ଼ମ, ଇଗ୍ନେଶ ତିର୍କି, ବୀରେନ୍ଦ୍ର ଲାକ୍ରା ଆଉ ଅନ୍ୟାନ୍ୟ ସ୍ପୋର୍ଟସ୍ ପର୍ସନ ମାନଙ୍କୁ। ସେମାନେ ହିଁ ସୁନ୍ଦରଗଡ଼ର ନାଁ ପୁରା ଅନ୍ତର୍ଜାତୀୟ ସ୍ତରରେ ନେଇଯାଇଛନ୍ତି, ଓଡ଼ିଶାର ନାଁ ଅନ୍ତର୍ଜାତୀୟ ସ୍ତରରେ ନେଇଯାଇଛନ୍ତି, ଗାଁର ନାଁ ସୋନାମୁରା ଗାଁର ନାଁ ଅନ୍ତର୍ଜାତୀୟ ସ୍ତରରେ ନେଇଯାଇଛନ୍ତି। ସବୁବେଳେ ମେନ୍ସ ହଉ କିମ୍ବା ୱୁମେନ୍ ହଉ, ଇଣ୍ଡିଆନ୍ ଟିମ୍ରେ ସୋନାମୁରା ଗାଁ ଆଉ ସୁନ୍ଦରଗଡ଼ର ପ୍ଲେୟର୍ସ ନିଶ୍ଚୟ ରହିବାର କଥା, ସେଇଟା ଆମର ଲକ୍ଷ୍ୟ। ଏଇ ୱାର୍ଲଡ କପ୍ ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି କି ଆମ ମାଟିରେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ୱାର୍ଲଡ କପ୍ ହୋଇପାରୁଛି, ଆମେ ରାଉରକେଲାରେ ୱାର୍ଲଡ କପ୍ ଦେଖିପାରିବା। ମୁଁ ବହୁତ ଗର୍ବିତ କି ଏଇ ଗାଁରୁ ମୁଁ ଜନ୍ମ ହୋଇଛି। ମୋର ବିଶ୍ୱାସ ଅଛି କି ଏ ଯେଉଁ ପ୍ରୟାସ ଅଛି, ଏ ଯେଉଁ ହକି ପ୍ରତି ଆପଣଙ୍କର ଭଲ ପାଇବା, ସରକାରଙ୍କର ଚେଷ୍ଟା ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଚେଷ୍ଟା ଯେଉଁ ରହିଛି, ନିଶ୍ଚୟ ଏ ପ୍ରୟାସ ଆଗକୁ ବଢ଼ିବ, ସକ୍ସେସ୍ ହେବ।